ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ। ତ ଆଜି ଆମେ ସବୁ ବାହାରିଛୁ ଧବଳେଶ୍ୱର ଯାଇକି ପାଣି ଢାଳିବା ପାଇଁ। ତ ଏଠି ବଡ଼ ଖୁଡ଼ି ଆମର ସବୁ ପୂଜା ସାମଗ୍ରୀକୁ ରେଡ଼ି କରିଦେଉଥିଲେ। ସେପଟେ ଆମର ବାହୁଙ୍ଗି ଥୁଆ ହେଇଛି। ଦେନ୍ ଆମେ ସବୁ ଗୋଟେ ଗୋଟେ ବାହୁଙ୍ଗି ଧରିକି ସାନ ଖୁଡ଼ି ଆଉ ମୁଁ ଏବେ ଆମେ ତଳକୁ ଆସିଥିଲୁ। ତ ଏପଟେ ଆମେ ବାହାରେ ତଳେ ଆସିକି ଅପେକ୍ଷା କରିଥିଲୁ। ତ ଏଠି ଆମେ କିଛି ସମୟ ଅପେକ୍ଷା କଲା ପରେ ଆମ ଦାଦା ଗାଡ଼ି ନେଇକି ପଳେଇ ଆସିଥିଲେ। ତ ଏଠି ସାନ ଖୁଡ଼ି ଆଉ ମୁଁ ଦାଦାଙ୍କ ସହିତ ଗଲୁ ଆମ ବାହୁଙ୍ଗିକୁ ନେଇକି, ଆଉ ସେପଟେ ବଡ଼ ଖୁଡ଼ି ଆମ ଦିଅରଙ୍କ ସହିତ ବାହାରି ଗଲେ। ତ ଆମେ ବାଟରେ ଖୁଡ଼ିଙ୍କର ମୋର କଥା ହେଇ ହେଇ ଅଧା ଅଧି ବାଟ ହେଇଗଲା। ତାପରେ ଦେଖନ୍ତୁ ରାସ୍ତା କେତେ ଫାଙ୍କା। ଦେଖାଯାଉ ଗଡ଼ଗଡ଼ିଆ ଘାଟରେ କେତେ ଭିଡ଼ ହେଇଛି। ତ ଏପଟେ ବାଟରେ ଯାଉଥିଲା ବେଳେ ଖ୍ରାଷ୍ଟ କଲେଜ ପଡ଼ିଲା। ଦେନ୍ ଆମେ ଷ୍ଟାଡ଼ିୟମ୍ ପାଖରେ ହେଇଗଲୁ। ଏପଟେ ଆମ ଦିଅର ଆଉ ଖୁଡ଼ି ଯାଉଛନ୍ତି। ଦେଖନ୍ତୁ କେତେ ଭକ୍ତମାନେ ସବୁ ପାଣି ଉଠେଇକି ଗଲେଣି। ଦେଖନ୍ତୁ, ଏଠି ବାଲିଯାତ୍ରା ପଡ଼ିଆ ହେଇଯାଇଥିଲା। ରାସ୍ତା କେତେ ଭିଡ଼, ପୋଲିସ ଜମା ବି ଗାଡ଼ି ଭିତରକୁ ଛାଡ଼ୁନଥିଲା। ତ ଆମେ ଯେତେବେଳେ ଫାଷ୍ଟ ସୋମବାର ଯାଇଥିଲୁ, ସେତେବେଳେ ଗାଡ଼ି ଭିତରକୁ ଛାଡ଼ୁଥିଲା। ଆଜି ଟୋଟାଲି ଛାଡ଼ିଲାନି। ତ ସେପଟେ ବଡ଼ ଖୁଡ଼ି କୁଆଡ଼େ ହଜି ଯାଇଥିଲେ। ଆମେ ତାଙ୍କୁ ଖୋଜୁଥିଲୁ, ଆମର ତାଙ୍କ ସହିତ ଭେଟ ହେଉନଥିଲା। ତ ଆଉ ଆଜି ଏତେ ବର୍ଷା ଯେ ରାସ୍ତା ପୁରା କାଦୁଅ, ଆଉ ଗୋଟେ ଗୋଟେ ଠା ପୁରା ପାଣି ଜମା ହେଇକି ରହିଛି। ତ ଏଠି ଆମେ ଖୁଡ଼ିଙ୍କୁ ବହୁତ ସମୟ ଖୋଜିଲୁ। ଖୋଜିଲା ପରେ ସେଠି ଆମକୁ ଆଗରେ ଖୁଡ଼ି ଦେଖାଦେଲେ। ତ ଏଠି ଦେଖନ୍ତୁ କେତେ ଭିଡ଼। କେତେ ସମୟ ଅପେକ୍ଷା କଲା ପରେ ଆମକୁ ଟିକେ ଜାଗା ମିଳିଲା ଠାକୁରଙ୍କୁ ପୂଜା କରିବା ପାଇଁ। ତ ଏଠି ନନା ବସିଯାଇଥିଲେ ଆଉ ଆମମାନେ ବି ଏଠି ସବୁ ବସିଯାଇଥିଲୁ। ତ ନନା ଯାହା ଯେମିତି କହିଲେ, ସେମିତି ଆମେ ପୂଜାଟାକୁ କରିଦେଇଥିଲୁ। ଏଠି ବୋଲବମ୍ ସମୟରେ ନନାମାନଙ୍କର ଅଭାବ ନାହିଁ। ଯେଉଁଠି ଦେଖିବ, ନନାମାନେ ଖାଲି କହିବେ, "ଏଠିକୁ ଆସ, ଏଠି ମୁଁ ପୂଜା କରିଦେଉଛି, ଏଠିକି ଆସ।" ତ ପୂଜା କରିକି ଆମେ ପାଣି ଉଠେଇକି ଏବେ ବାହାରିଲୁ ବାବା ଧବଳେଶ୍ୱରଙ୍କ ପାଖକୁ। ତ ଦେଖନ୍ତୁ, ଆମେ ନୁହଁ, ଆମ ପଛରେ ବହୁତ ଭକ୍ତ ଯାଉଛନ୍ତି ପାଣି ନେଇକି। ଏଠି ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ ହେଇଥିଲା, ହେଲେ ଆମେ ଖାଇଲୁନୁ। ସେଠି ବାସ୍ ଟିକେ ରହିଯାଇଥିଲୁ, ଯେହେତୁ ପାଦଟା ବିନ୍ଧୁଥିଲା। ତ ଏଠି ଦେଖନ୍ତୁ କେତେ ଭିଡ଼। ତ ଏଠି ଆମେ ଧବଳେଶ୍ୱର ବ୍ରିଜ ପାଖରେ ପହଞ୍ଚି ଯାଇଥିଲୁ। ଏଠି ଧବଳେଶ୍ୱର ମନ୍ଦିର ଭିତରେ ଦେଖନ୍ତୁ କେତେ ଭିଡ଼। ଫାଇନାଲି ଆମେ ମନ୍ଦିର ଭିତରକୁ ପଳେଇ ଆସିଲୁ। ଜଣେ ନନା, ଯିଏକି ଆମ ଖୁଡ଼ିଙ୍କ ଘରକୁ ଆସନ୍ତି ପୂଜା କରିବା ପାଇଁ, ନନା ଆମକୁ କହି କହିକି ଭିତରକୁ ନେଇଯାଇଥିଲେ। ଦେନ୍ ଆମେ ସେଠିକି ଯାଇକି ତାଙ୍କ ରୁମ୍ରେ କିଛି ସମୟ ରେଷ୍ଟ କରିଥିଲୁ। ଦେଖନ୍ତୁ, ରାତି 11:30ରେ ବାବାଙ୍କ ମନ୍ଦିର। ତ ଏଠି ଆମେ ପାଣି ଢାଳି ଦେଇଥିଲୁ। ଢାଳିକି ଏବେ ଘରକୁ ବାହାରିଲୁ। ତ ରହିଲି ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଗୋଟେ ଲାଇକ୍ କରିଦେବେ, ଗୋଟେ କମେଣ୍ଟ କରିଦେବେ। ଆଉ ବାଟରେ ଗଲାବେଳେ ଦେଖନ୍ତୁ, ଆମେ ପାଣି ଢାଳିକି ଆସିଲୁଣୁ, ତଥାପି କେତେ ଲୋକ ଯାଉଛନ୍ତି।